ହଟିଲା ବଡ଼ ବିପଦ, ଏବେ ଓଡ଼ିଶାବାସୀ ରହିବେ ପୁରା ସୁରକ୍ଷିତ। ହଁ ଆଜ୍ଞା, ଭୟ କରିବାର ଆଉ କୌଣସି କାରଣ ନାହିଁ। ଲଘୁଚାପକୁ ନେଇ ଆସିଲା ବଡ଼ ଖବର। ଫନି ଭଳି ଆଉ ଏକ ବାତ୍ୟାକୁ ସାମ୍ନା କରିବେନି ଓଡ଼ିଶାବାସୀ। ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କଲା ପାଣିପାଗ ବିଭାଗ। କିନ୍ତୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାନି ଆକଳନ କରାଯାଇଛି। କାହିଁକିନା ଏବେ ବି କେତେକ ଜିଲ୍ଲାରେ କାଳ ବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ଏଥିସହିତ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ମଧ୍ୟ ସାମାନ୍ୟ କମିବା ନେଇ ଆକଳନ କରାଯାଇଛି। ତେବେ ବର୍ତ୍ତମାନ ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ହେଉଥିବା ବେଳେ ସଞ୍ଜ ବୁଡ଼ିଲେ ମାଡ଼ି ଆସିବ କାଳ ବୈଶାଖୀ, ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାରେ କାଳ ବୈଶାଖୀର ପ୍ରଭାବ ଥିବାରୁ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆଉ କେତେକ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ଆଉ ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅଧିକ ଘନୀଭୂତ ହେଉଥିବା ବେଳେ ସମୁଦ୍ରରୁ ମତ୍ସ୍ୟଜୀବୀଙ୍କୁ ଫେରି ଆସିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଲଗାତାର 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କାଳ ବୈଶାଖୀର ପ୍ରଭାବ ଦେଖାଯିବା ସହ ତାପମାତ୍ରାରେ ମଧ୍ୟ ହ୍ରାସ ଘଟିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ଦରମା ଏମିତି କେତେ କି ସେଥିରେ ଖାଇବା ପିଇବା ପୁଣି ଇଲେକ୍ଟ୍ରି ବିଲ୍ ର ବୋଝ? ଆଉ ଚିନ୍ତା ନାହିଁ, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି। ଗ୍ୟାରେଣ୍ଟି? ହଁ, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼।